ଖୋଲିଲା କଲେଜ, ଜମିଲା ଖଟି। 9 ମାସର ଲମ୍ବା ଅପେକ୍ଷା ପରେ ଶେଷରେ କ୍ଲାସରୁମ୍ ମୁହାଁ ହୋଇଛନ୍ତି ଛାତ୍ରଛାତ୍ରୀ। ମହାମାରୀ ସହ ଲଢ଼େଇ ପରେ ଏବେ ସହପାଠୀଙ୍କ ସହ ପାଠ ପଢ଼ିବାକୁ ବାହାରି ପଡ଼ିଛନ୍ତି ଏମାନେ। ଦୀର୍ଘ 9 ମାସ ଧରି ସାଙ୍ଗମାନଙ୍କ ମଧ୍ୟରେ ପାଚେରୀ ସାଜିଥିଲା କରୋନା। ସାଙ୍ଗସାଥୀ ହୋଇ ମଜାମସ୍ତି କରିବାରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ। 9 ମାସ ପରେ ଖୋଲିଲା କଲେଜ, କୋଳାହଳରେ କମ୍ପୁଛି କ୍ୟାମ୍ପସ। କ୍ଲାସରୁମ୍ରେ ଶେଷରେ ଭେଟଘାଟ ହୋଇଛି ଅଧ୍ୟାପକ ଏବଂ ଛାତ୍ରଛାତ୍ରୀଙ୍କର। 9 ମାସ ପରେ ଜମୁଛି କ୍ୟାମ୍ପସ ଖଟି। ଅନେକ ଦିନର ଅପେକ୍ଷା ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀର କଲେଜ କ୍ୟାମ୍ପସ। କିଏ ସାଙ୍ଗ ହୋଇ ଗୁପଚୁପ୍ ଖାଉଛି ତ କିଏ କାନ୍ଧରେ ହାତ ପକାଇ ଗପ ମାରୁଛି। ଚାଲୁଛି ଏକ ପ୍ରକାର ଖୁସିର ଖଟି। ଯେହେତୁ ସୋସିଆଲ ଡିଷ୍ଟାନ୍ସଟା ବି ମେଣ୍ଟେନ୍ କରାହେବ କ୍ଲାସ୍ରେ, ସେଇଟା ସେମିତି ଲାଗୁ ରହିବ। ବାକି ରହିଲା ଖଟି। ଖଟି ତ ସେମିତି ଏତେ ଦିନ ପରେ ସାଙ୍ଗମାନଙ୍କ ସହିତ ଦେଖା ହେବ, ଆଉ ଖଟିଟା ଯେମିତି ଚାଲୁଥିଲା ସେମିତି ଚାଲିବ। ଆଉ ବେଶୀ ଟିକେ ବାହାରେ ଟିକେ ଖାଇବା ପିଇବା ବେଶୀ ଆମର ଚାଲିବ। ଖଟି ପୁରା ମାସ ସାଙ୍ଗମାନେ ଏବେ ଦେଖା ହେଇନୁ, ଏବେ ତ କ୍ଲାସ୍ ଅଛି। କ୍ଲାସ୍ କରିସାରିଲା ପରେ ସାଙ୍ଗମାନଙ୍କ ସହିତ ଏକାଠି ପୁଣି ହେବ। ଏତେ ଦିନ ପରେ କଲେଜକୁ ଆସିକି ଅବଭିଅସ୍ଲି ଭଲ ଲାଗୁଛି। ବହୁତ ଦିନର ଗ୍ୟାପ୍ ହେଇଗଲାଣି, ସାଙ୍ଗମାନଙ୍କ ମୁହଁ ଦେଖିବାକୁ ମିଳୁନଥିଲା, ତ ଆସିକି ଭଲ ଲାଗୁଛି। ଆଉ ଭାବୁଛି ଯେ ଅନଲାଇନ୍ କ୍ଲାସ୍ ଯେତେ ଯାହା ହେଲେ ବି କ୍ଲାସରୁମ୍ଟା ଅଲୱେଜ୍ କ୍ଲାସରୁମ୍, କ୍ଲାସରୁମ୍ର ପାଠପଢ଼ାଟା ବେଶୀ ଟିକେ ବୁଝା ପଡ଼େ। ଆଉ ତ ଆଉ ରହିଲା ଖଟି କଥା, ସାଙ୍ଗମାନଙ୍କ ସହିତ ମିଶିବା କଥା, ତ ମୋତେ କାହିଁ ଲାଗୁନି ଏବେ ବେଶୀ ସାଙ୍ଗସାଥୀଙ୍କ ସହିତ ମିଶିହେବ, କାରଣ ସୋସିଆଲ ଡିଷ୍ଟାନ୍ସିଂ ସମସ୍ତେ ମେଣ୍ଟେନ୍ କରିବେ, ଆଉ ନିଜ ସେଫ୍ଟି ତ ନିଜ ହାତରେ ଥାଏ। ଅନ୍ୟପଟେ 9 ମାସ କାଳ ଅନଲାଇନ୍ରେ କ୍ଲାସ୍ ହେଉଥିବା ବେଳେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀଙ୍କ କହିବା ମୁତାବକ କ୍ଲାସରୁମ୍ରେ ଯେମିତି ପାଠପଢ଼ା ବୁଝି ହେଉଥିଲା ସେମିତି ଅନଲାଇନ୍ କ୍ଲାସ୍ରେ ହୋଇପାରୁନଥିଲା। ଆଉ 100 ଦିନ ଭିତରେ କୋର୍ସ ଶେଷ କେମିତି ହେବ ସେ ନେଇ ଏବେ ଛାତ୍ରଛାତ୍ରୀଙ୍କ ମୁଣ୍ଡରେ ଚିନ୍ତା ପଶିଲାଣି। କ୍ଲାସ୍ ଚାଲିଛି, ଭଲ ପାଠପଢ଼ା ବି ଚାଲିଛି। ଆଗରୁ ଏମିତି ଅନଲାଇନ୍ରେ କିଛି ବୁଝି ବି ହେଉନଥିଲା ନା, ଏବେ ଅଫ୍ଲାଇନ୍ ସବୁ ଠିକ୍ଠାକ୍ ଚାଲିଛି। 3 ମାସ ଭିତରେ ଆମେ କେମିତି କମ୍ପ୍ଲିଟ୍ କରିବୁ, ମାନେ ଯେଉଁଟା 6 ମାସ ଆମକୁ 6-7 ମାସ ଲାଗୁଥିଲା ସେଇଟା ଆମେ 3 ମାସରେ କେମିତି କରିବୁ? କଲେଜ କଟି ସେତେ ତ ସେମିତି ତ କିଛି ନାହିଁ, ଟିକେ ପାଠପଢ଼ା ଉପରେ ବେଶୀ ପ୍ରେସର ହେଉଛି। ଆଉ 12 ମାସରେ ଯେଉଁଟା ପଢ଼ିବା କଥା ସେଇଟା ଯଦି 5 ମାସ 6 ମାସରେ ପଢ଼ିବୁ ଯେମିତି ହେଲେ ବି ପ୍ରେସର ତ ହେବ ନା। ଅନଲାଇନ୍ କ୍ଲାସ୍ରେ ନେଟ୍ ପ୍ରୋବ୍ଲେମ୍ ହେଉଥିଲା, ସେମିତିରେ ତ ନେଟ୍ ବହୁତ ସ୍ଲୋ ହେଉଛି, ବେଳେବେଳେ କଟିଯାଉଛି, ବହୁତ ସ୍ଲୋ ହେଉଥିଲା ନେଟ୍, ସେଥିପାଇଁ ଏତେ ସୁବିଧା ନଥିଲା। ଆଉ ଗୋଟିଏ ପଟେ କଲେଜ କ୍ୟାମ୍ପସ୍ ଚଳଚଞ୍ଚଳ ହୋଇଥିବା ବେଳେ ଅନ୍ୟପଟେ ପିଲାଙ୍କର ପାଠପଢ଼ା କେମିତି ଜଲ୍ଦି ସାରିବେ ସେ ଚିନ୍ତା। କେମିତି 100 ଦିନ ମଧ୍ୟରେ କୋର୍ସ ସାରିବେ ଏବଂ ଆଗାମୀ ଦିନରେ ହେବାକୁ ଥିବା ପରୀକ୍ଷା ପାଇଁ କିଭଳି ପ୍ରସ୍ତୁତି କରିବେ ସେ ନେଇ ଏବେ ଚିନ୍ତାରେ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।